ଆଜି ଭାରତ ବନ୍ଦର ଉଦ୍ଦେଶ୍ୟ କ'ଣ ଆଜ୍ଞା? ଆଜି ଭାରତ ବନ୍ଦ ହେବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ପର୍ଯ୍ୟନ୍ତ ଦୀର୍ଘ 75 ବର୍ଷ ହେଲା ଦେଶ ସ୍ୱାଧୀନ ହୋଇଗଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଓବିସି ମାନଙ୍କ ଜାତିଭେଦ ଜନଗଣନା ହେଲା ନାହିଁ କିମ୍ବା ହକ ଅଧିକାର ଦେଲା ନାହିଁ, କୌଣସି ପ୍ରକାର ମିଳିଲା ନାହିଁ। ସେଥିପାଇଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଆଗରାରେ ଆଜି ସାରା ଦେଶରେ ଭାରତ ବନ୍ଦର କାର୍ଯ୍ୟକ୍ରମ କରାଯାଇଛି। କେବଳ କଳାହାଣ୍ଡି ନୁହେଁ, ଧର୍ମଗଡ଼ ନୁହେଁ, ସାରା ଦେଶରେ ଭାରତ ବନ୍ଦ କାର୍ଯ୍ୟକ୍ରମ ଚାଲିଛି। ଆଚ୍ଛା, ଏଇ ଜନଗଣନା କଲେ ଆପଣଙ୍କର ଲାଭ କ'ଣ ହେବ? ନିଶ୍ଚିତ ଭାବରେ ଜନଗଣନା କଲେ ସରକାରଙ୍କ ପାଖରେ ଗୋଟେ ରିପୋର୍ଟ ରହିବ, ତାର ଗୋଟେ ଡାଟା ରହିବ, ସେ ଡାଟା ବେସ୍ରେ ହିଁ ହକ ଅଧିକାର ମିଳିପାରିବ। ଆଉ ସରକାର ପାଖରେ କୌଣସି ପ୍ରକାର ଡାଟା ନାହିଁ କି ବେସ୍ ନାହିଁ, ଆଉ କୌଣସି ପ୍ରକାର ହକ ଅଧିକାର ମିଳିପାରିବ ନାହିଁ। ଉନ୍ନତି ଆପଣ କ'ଣ ଚାହୁଁଛନ୍ତି? ଉନ୍ନତି ଆମକୁ ପ୍ରଥମରେ ଓବିସି ଜାତିଭେଦ ଜନଗଣନା କରିଦିଆଯାଉ, ଇଭିଏମ୍କୁ ବନ୍ଦ କରିଦିଆଯାଉ, ଆଉ ଚାଷୀମାନଙ୍କୁ MSP ଗ୍ୟାରେଣ୍ଟି ନାଇଁ କରିଦିଆଯାଉ, ଏବଂ ଆମର ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିଦିଆଯାଉ। ଧନ୍ୟବାଦ। ମୋର ନାଁ ହେଲା ଡଙ୍ଗରୁଧର ଲହଜଲ, ଆଉ ପୂର୍ବତନ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ସଭାପତି ଏବଂ ଓବିସି ସମ୍ପ୍ରଦାୟର ଜଣେ ସକ୍ରିୟ ସଭ୍ୟ। ସାର୍, ଆଜି ଆମର ପଛୁଆ ବର୍ଗ ଓବିସି ଯେଉଁ ବନ୍ଦ ଡାକରା ଦେଇଛି, ଏଇ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଜିର ଭାରତ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଶ ସ୍ୱାଧୀନତା ହୋଇକରି 75 ବର୍ଷ ବିତିଗଲା, 75 ବର୍ଷ ଭିତରେ ସରକାର ଯେତେ ବି ସରକାର ଆସିଛନ୍, ହରିଜନ ଏବଂ ଆଦିବାସୀମାନଙ୍କର ଜନଗଣନା କଲେ ଏବଂ ତାଙ୍କର ସଂଖ୍ୟା ଅନୁପାତରେ ଶିକ୍ଷା, ରାଜନୀତି ଏବଂ ଚାକିରି କ୍ଷେତ୍ରରେ ଆରକ୍ଷଣ ଦେଲେ, ଯେ ଯାହାକି ସେ SC ଆଉ ST ମାନଙ୍କର ଆର୍ଥିକ ବିକାଶ ହୋଇପାରିଛି। ଆଉ ଏବଂ ଅତୀତରେ ଯେନ୍ ଆଜି 5% ଲୋକ ଅଛନ୍ ଆମର ଦେଶରେ ସାଧାରଣ ବର୍ଗର ଲୋକ, ସେମାନଙ୍କର ପାଇଁ ନରେନ୍ଦ୍ର ମୋଦି ସରକାର 10% ସଂରକ୍ଷଣ ବ୍ୟବସ୍ଥା କଲେ, କିନ୍ତୁ ଆମେ ଦେଶରେ 52-54% ଓବିସି ଲୋକ ଅଛୁ, କିନ୍ତୁ ଆମର ପାଇଁ କୌଣସି ବିଚାର ନାଇଁ କରବାର୍। ସେ ଦୃଷ୍ଟିରୁ ଆମେ ଆଜି ଏ ବନ୍ଦ ଡାକରା ଦେଇଛୁ, ଆଉ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଓବିସି ବର୍ଗର କହୁଛନ୍, କିନ୍ତୁ ସେ ଓବିସି ବର୍ଗ ପାଇଁ ତାଙ୍କର କୌଣସି ଦରଜ ନାହିଁ। ତେଣୁକରି ପୁନର୍ବାର ଆମେ ନିବେଦନ କରୁଛୁ, ଓବିସି ମାନଙ୍କର ଜନଗଣନା କରାଯାଉ, ଆଉ ଆସନ୍ତାକାଲିଠୁ ଓଡ଼ିଶା ସରକାର ଓବିସି ମାନଙ୍କର ସର୍ଭେ କରୁଛନ୍। ତ ଆମେ ଗତ 25 ତାରିଖ ଦିନ ସର୍ଭେ ବାବଦରେ ଯେନ୍ ପଦ୍ଧତି କରିଛେ ସରକାର, ତା ସେଟା ଫଳପ୍ରଦ ନେଇ ହୁଏ। ତେଣୁକରି ଆମେ ଘର ଘର ବୁଲିକରି ଓବିସି ସର୍ଭେ କରିବା ଲାଗି ମାନ୍ୟବର ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ନିବେଦନ କରିଛୁ। ତ ଆଜି ବି ପୁନର୍ବାର ଆମେ ଦୃଢ଼ ଦାବି ଜଣାଉଛୁ, ନବୀନ ପଟ୍ଟନାୟକ ସରକାର 1 ତାରିଖରୁ ଆସନ୍ତାକାଲିଠାରୁ ଯେନ୍ ଓବିସି ସର୍ଭେ ହେଉଛେ, ସେଟାକେ ଘର ଘର ବୁଲିକରି ଯେତିକି କର୍ମଚାରୀକେ ନିୟୋଜିତ କରିଛନ୍, ସେମାନଙ୍କେ ଘର ଘର ବୁଲିକରି ସର୍ଭେ କରାବାର୍ ଲାଗି ନିର୍ଦ୍ଦେଶ ଦିଅନ୍, ଏଇଟା ହେଉଛି ଆମର ଦାବି। ଧନ୍ୟବାଦ।